ଆସନ୍ତୁ ଶୁଣିବା ଏକ ସୁନ୍ଦର ଗପଟିଏ, ପାତ୍ର ଦେଖି ଦାନ କର। ଥରେ ଜଣେ ରାଜା ନିଜର ରାଜ୍ୟରେ ଘୋଷଣା କଲେ, ତାଙ୍କ ରାଜ୍ୟରେ ଯିଏ ନିଜକୁ ମହା ଅଳସୁଆ ରୂପେ ପ୍ରମାଣିତ କରାଇପାରିବ, ତାକୁ ପୁରସ୍କୃତ କରାଯିବ। ଅଳସୁଆ ବ୍ୟକ୍ତିମାନଙ୍କର ଚୟନ କରିବା ପାଇଁ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଗଲା। ପୁରସ୍କାର ଲୋଭରେ ନିଜକୁ ଅଳସୁଆ ପ୍ରମାଣିତ କରିବା ପାଇଁ ଦରବାରରେ ଲୋକଙ୍କର ଭିଡ଼ ଜମିଗଲା। ପ୍ରକୃତ ଅଳସୁଆକୁ ଚିହ୍ନଟ କରିବା ପାଇଁ ପରୀକ୍ଷା ନିଆଯିବ କହି ରାଜା ସମସ୍ତଙ୍କୁ ନିଜ ଘରକୁ ପଠାଇଦେଲେ। ମନ୍ତ୍ରୀଙ୍କୁ ଆଦେଶ ଦେଲେ, ଲଡ଼ୁ ପ୍ରସ୍ତୁତ କରାଯାଉ ଏବଂ ରାତି ପାହିବା ପୂର୍ବରୁ ପ୍ରତ୍ୟେକ ପ୍ରଜାଙ୍କ ଦ୍ୱାରଦେଶରେ 2-2 କିଲୋ ଲଡ଼ୁ ରଖିଦିଆଯାଉ। ଆଦେଶ ପାଳନ କରାଗଲା। ପ୍ରତ୍ୟେକ ପ୍ରଜାଙ୍କ ଦ୍ୱାରଦେଶରେ 2-2 କିଲୋ ଲଡ଼ୁର ଟୋକେଇ ରଖିଦିଆଗଲା। ସକାଳ ହେବା ମାତ୍ରେ ମନ୍ତ୍ରୀ ପରୀକ୍ଷା କରିବା ପାଇଁ ନଗର ପରିକ୍ରମାରେ ବାହାରିଗଲେ। ତିନି ଜଣ ବ୍ୟକ୍ତିଙ୍କୁ ଛାଡ଼ି ଅନ୍ୟ ସମସ୍ତଙ୍କ ଦୁଆରରୁ ଲଡ଼ୁ ଟୋକେଇ ଉଠାଇ ଦିଆଯାଇଥିବାର ଦେଖିଲେ। ବୁଝା ପଡ଼ିଗଲା, ରାଜ୍ୟରେ ଏହି ତିନି ଜଣ ହିଁ ଅଳସୁଆ। ସେଇ ତିନି ଜଣଙ୍କ ମଧ୍ୟରୁ କିଏ ମହା ଅଳସୁଆ, ତାହାର ଚୟନ କରିବା ନିମନ୍ତେ ତିନି ଜଣ ଯାକଙ୍କୁ ଦରବାରରେ ହାଜିର ହେବାକୁ ଆଦେଶ ଦିଆଗଲା। ଆଦେଶ ପାଇ ପୁରସ୍କାର ଲୋଭରେ ପ୍ରଥମ ଜଣକ ତୁରନ୍ତ ଦରବାରରେ ପହଞ୍ଚିଗଲା। ଦ୍ୱିତୀୟ ଜଣକ କଷ୍ଟେ ମଷ୍ଟେ ସନ୍ଧ୍ୟା ସୁଦ୍ଧା ପହଞ୍ଚିଗଲା। ପରନ୍ତୁ ତୃତୀୟ ଜଣକ ଆଦେଶ ପାଇ ମଧ୍ୟ ଆସିଲା ନାହିଁ। ରାଜାଙ୍କ ଆଦେଶରେ ମନ୍ତ୍ରୀ ସେହି ବ୍ୟକ୍ତିଙ୍କର ଘରେ ପହଞ୍ଚିଲେ। ଦ୍ୱାରଦେଶରେ ଠିଆ ହୋଇ ଡାକ ପକାଇଲେ। ବ୍ୟକ୍ତି ଜଣକ କୌଣସି ପ୍ରତିଉତ୍ତର ନ ଦେବାରୁ ସୈନିକଙ୍କୁ କହି ଦୁଆର ଭାଙ୍ଗି ଭିତରକୁ ଯାଇ ଦେଖିଲେ, ବ୍ୟକ୍ତି ଜଣକ ଖଟିଆରେ ପଡ଼ି ରହିଛନ୍ତି। ପାଖରେ ଥିବା ପାଣି ଗିଲାସକୁ ଉଠାଇ ମଧ୍ୟ ପିଇବା ପାଇଁ ଇଚ୍ଛା କରୁନାହାନ୍ତି। ମନ୍ତ୍ରୀ ଜଣକ କହିଲେ, "ଚାଲ ଆମ ସହ ଦରବାରକୁ। ରାଜା ଡକାଇଛନ୍ତି। ତୁମକୁ ପୁରସ୍କୃତ କରାଯିବ।" ବ୍ୟକ୍ତି ଜଣକ କହିଲେ, "ଆଜ୍ଞା, ଯାହା ଦେବା କଥା ଏଇଠି ଦେଇ ଦିଅନ୍ତୁ। ମୁଁ ଯାଇପାରିବି ନାହିଁ।" କୌଣସି ମତେ ବ୍ୟକ୍ତି ଜଣକ ଯିବାକୁ ଇଚ୍ଛା ପ୍ରକାଶ ନ କରିବାରୁ ସୈନିକଙ୍କ ଦ୍ୱାରା ଖଟିଆ ସହ ତାଙ୍କୁ ଦରବାରକୁ ଉଠାଇ ନିଆଗଲା। ସେଠାରେ ତାଙ୍କୁ ପରୀକ୍ଷା କରିବା ପାଇଁ ନାନା ପ୍ରକାରର ସ୍ୱାଦିଷ୍ଟ ବ୍ୟଞ୍ଜନ, ସୁନ୍ଦର ପୋଷାକ, ଅଳଙ୍କାର, ସୁନା ଗହଣା, ସୁନା ମୋହର, ମୋତି ମାଣିକ ଆଦି ତାଙ୍କ ଚାରିପଟେ ରଖାଗଲା। ବ୍ୟକ୍ତି ଜଣକ ସେସବୁକୁ ଦେଖି ଖୁସି ହୋଇଗଲେ, ପରନ୍ତୁ ଖଟିଆରୁ ଉଠିଲେ ନାହିଁ। ପୁନର୍ବାର ଶୋଇଗଲେ। ଶେଷରେ ବ୍ୟକ୍ତିଙ୍କ ଉପରେ ଥଣ୍ଡା ପାଣି ଢଳାଗଲା। ସେ ଟିକେ ହଲଚଲ ହେଲେ, ପରନ୍ତୁ ପୁଣି ଶୋଇଗଲେ। ରାଜା ଏହା ଦେଖି ଦରବାରରେ ଘୋଷଣା କଲେ, ଏ ବ୍ୟକ୍ତି ଜଣକ ମହା ଅଳସୁଆ ରୂପେ ପ୍ରମାଣିତ ହୋଇଥିବାରୁ ପୁରସ୍କାର ସ୍ୱରୂପ ମୁଁ ତାଙ୍କୁ ଅଧା ରାଜ୍ୟ ପ୍ରଦାନ କରୁଛି। ଏହା ଶୁଣି ମନ୍ତ୍ରୀ ପରିଷଦମାନଙ୍କ ମଧ୍ୟରେ ହୋ ହଲ୍ଲା ସୃଷ୍ଟି ହୋଇଗଲା। ସମସ୍ତେ ରାଜାଙ୍କ ନିଷ୍ପତ୍ତିକୁ ବିରୋଧ କରିବାରେ ଲାଗିଲେ। ଗଣ୍ଡଗୋଳର ପରିସ୍ଥିତି ସୃଷ୍ଟି ହେବାର ଦେଖି ରାଜା ସମସ୍ତଙ୍କୁ ଚୁପ୍ କରାଇ ଅଶାନ୍ତିର କାରଣ ପଚାରିଲେ। ମନ୍ତ୍ରୀ, ରାଜଦରବାରୀ ଏକ ସ୍ୱରରେ କହିଲେ, "ମହାରାଜ, ଏଭଳି ଏକ ମହା ଅଳସୁଆ ବ୍ୟକ୍ତି ରାଜକୋଷ ସମ୍ଭାଳିବ କେମିତି? ତାଙ୍କୁ ଅଧା ରାଜ୍ୟ ଦେବା ଏକଦମ ଭୁଲ ନିଷ୍ପତ୍ତି।" ରାଜା କହିଲେ, "ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ। ସେ ବ୍ୟକ୍ତିଙ୍କୁ କୌଣସି ପୁରସ୍କାର ଦିଆଯାଉ ନାହିଁ। ସମ୍ପୂର୍ଣ୍ଣ ରାଜ୍ୟ ଉପରେ ଆମର ହିଁ ରାଜୁତି ରହିବ। ପୁରସ୍କାର ଦେବାର ଘୋଷଣା ପଛରେ ସମସ୍ତଙ୍କୁ ଦୁଇଟି ଶିକ୍ଷା ଦେବାର ଉଦ୍ଦେଶ୍ୟ ରହିଛି। ଶିକ୍ଷାଟି ହେଉଛି, ପ୍ରଥମତଃ, ଅଯୋଗ୍ୟ ବ୍ୟକ୍ତି ଉପହାର ସ୍ୱରୂପ ମିଳିଥିବା ଅଧିକାର ବା ଦାୟିତ୍ୱକୁ ମଧ୍ୟ ସମ୍ଭାଳି ପାରେ ନାହିଁ, ନା ତାର ଉପଯୁକ୍ତ ଲାଭ ଉଠାଇପାରେ। ଯୋଗ୍ୟ ବ୍ୟକ୍ତି କେବେ ପୁରସ୍କାରର ଆଶା ରଖେ ନା। ନିଜର ନିଷ୍ଠା ଏବଂ ନିସ୍ୱାର୍ଥପରଯୁକ୍ତ କର୍ମ ହିଁ ତାକୁ ପୁରସ୍କାର ପ୍ରାପ୍ତିର ଯୋଗ୍ୟ କରାଏ। ଦ୍ୱିତୀୟରେ, ଦାନ ବା ଦୟା ତାକୁ କରିବା ଉଚିତ, ଯିଏ ମହତ୍ଵ ବୁଝି ତାର ଉଚିତ ସଦୁପଯୋଗ କରିବ। ସେଥିପାଇଁ କୁହାଯାଏ, ପାତ୍ର ଦେଖି ଦାନ କର।" ରହୁଛି, ନମସ୍କାର। ଯଦି ଆପଣଙ୍କୁ ମୋର ଏଇ ଗପଟି ଭଲ ଲାଗିଥିବ, ତାହେଲେ ଏଇ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।